ହ୍ୟାଲୋ ଫ୍ରେଣ୍ଡସ୍, welcome to ନୂଆ ସକାଳ। ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଏହିପରି ତାଜା ତାଜା ଖବର ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ମୁଖ୍ୟ ଖବରଟିକୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ। ଓଡ଼ିଶା ପୋଲିସ ପକ୍ଷରୁ ସାଇବର ଅପରାଧ ବିରୋଧରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ନୂଆ ଇ-ଏଫ୍ଆଇଆର୍ ସେବା ଆରମ୍ଭ କରାଯାଇଛି। ଏବେ ସାଇବର ଠକେଇର ଶିକାର ହୋଇଥିବା ଲୋକମାନେ ଥାନାକୁ ନ ଯାଇ ଘରେ ବସି ଅନଲାଇନରେ ନିଜର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ସେବା ମାଧ୍ୟମରେ ଅଭିଯୋଗ ଦାଖଲ କରିବା ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ସହଜ, ଦ୍ରୁତ ଏବଂ ସ୍ୱଚ୍ଛ ହେବ। ସାଧାରଣତଃ ଅନଲାଇନ୍ ବ୍ୟାଙ୍କିଂ ଠକେଇ, ୟୁପିଆଇ ଜରିଆରେ ଟଙ୍କା ଠକେଇ, ଫେକ୍ ଲିଙ୍କ, ସୋସିଆଲ ମିଡ଼ିଆ ଠକେଇ, ଲୋନ୍ ଆପ୍ ଠକେଇ, ଚାକିରି କିମ୍ବା କେୱାଇସି ନାମରେ ହେଉଥିବା ସାଇବର ଠକେଇ ଭଳି ଘଟଣାରେ ପୀଡ଼ିତ ବ୍ୟକ୍ତି ଏହି ବ୍ୟବସ୍ଥାର ଲାଭ ଉଠାଇ ପାରିବେ। ଅଭିଯୋଗ ମିଳିବା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିବ ଏବଂ ଆବଶ୍ୟକ ପଦକ୍ଷେପ ନେବ। ଓଡ଼ିଶା ପୋଲିସ ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି। କୌଣସି ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଓଟିପି, ଏଟିଏମ୍ ପିନ୍ କିମ୍ବା ବ୍ୟାଙ୍କ ବିବରଣୀ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି ସାଇବର ଠକେଇର ଶିକାର ହେଉଛନ୍ତି, ତେବେ ସମୟ ନଷ୍ଟ ନକରି ତୁରନ୍ତ ଇ-ଏଫ୍ଆଇଆର୍ ଦାଖଲ କରନ୍ତୁ କିମ୍ବା 1930 ସାଇବର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ। ଶୀଘ୍ର ଅଭିଯୋଗ କଲେ ଠକେଇ ହୋଇଥିବା ଟଙ୍କା ଫେରି ପାଇବାର ସମ୍ଭାବନା ବଢ଼ିଥାଏ। ଓଡ଼ିଶା ପୋଲିସର ଏହି ନୂଆ ପଦକ୍ଷେପ ସାଇବର ଅପରାଧ ବିରୋଧରେ ଲଢ଼େଇକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଖବର ସବୁଠାରୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।